ଏହା ଏକ ସାଧାରଣ କାହାଣୀ ନୁହେଁ, ବରଂ ଜଣେ ସାଧାରଣ ମଣିଷର ଅସାଧାରଣ ସଂଘର୍ଷର ଗାଥା। ଏଥିରେ ରହିଛି ବିଶ୍ୱାସଘାତକତା, ଅନ୍ଧକାର ଏବଂ ଶେଷରେ ସେହି ପରମ ସତ୍ୟର ବିଜୟ। ଆଗକୁ ଜାଣିବା ଏହି ମୋଟିଭେସନାଲ କାହାଣୀର ପରମ ସତ୍ୟର ବିଜୟ। ନମସ୍କାର, ମୁଁ ଶ୍ରୀକାନ୍ତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ଚ୍ୟାନେଲ ଟ୍ରୁଥ୍ ଅଫ୍ ସକ୍ସେସ୍ ଚ୍ୟାନେଲରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଅଯୋଧ୍ୟାର ରାଜପ୍ରସାଦ ଆଜି ଆଲୋକରେ ଝଲସି ଉଠୁଥିଲା। ସବୁଆଡ଼େ ଉତ୍ସବର ମାହୋଲ, କାରଣ ଆସନ୍ତାକାଲି ସକାଳେ ଯୁବରାଜ ଶ୍ରୀରାମଙ୍କର ଅଭିଷେକ। କିନ୍ତୁ କାହାକୁ ଜଣାନଥିଲା ଯେ ସେହି ଉଜ୍ଜ୍ୱଳ ଆଲୋକ ପଛରେ ଏକ ଗଭୀର ଅନ୍ଧକାର ଲୁଚି ରହିଛି। ରାଣୀ କୈକେୟୀଙ୍କ କକ୍ଷରେ ଏକ ଷଡ଼ଯନ୍ତ୍ର ଜାଲ ବୁଣାଯାଇଥିଲା। ମନ୍ଥରଙ୍କର ସେହି ବିଷାକ୍ତ ଶବ୍ଦଗୁଡ଼ିକ କୈକେୟୀଙ୍କ ମନକୁ ପୂରାପୂରି ବଦଳାଇ ଦେଇଥିଲା। ଯେଉଁ ମା ରାମଙ୍କୁ ନିଜ ପୁଅ ଭରତଠାରୁ ଅଧିକ ଭଲ ପାଉଥିଲେ, ସେ ଆଜି ରାମଙ୍କ ବିନାଶର କାରଣ ସାଜିବାକୁ ଯାଉଥିଲେ। କିନ୍ତୁ କାହିଁକି? କ'ଣ ଥିଲା ସେ ଗୁପ୍ତ ବରଦାନର ରହସ୍ୟ? ରାଜା ଦଶରଥ ନିରୁପାୟ ଥିଲେ। ଗୋଟିଏ ପଟେ ପୁତ୍ର ପ୍ରେମ ଓ ଅନ୍ୟପଟେ ସତ୍ୟର ରକ୍ଷା। ରାମଙ୍କୁ ଯେତେବେଳେ ସେହି ଖବର ମିଳିଲା, ସେ ଚଳିତ ହେଲେ ନାହିଁ, କିନ୍ତୁ ତାଙ୍କ ମୁହଁରେ ସେହି ସମ୍ମାନ ପ୍ରସନ୍ନତା ଥିଲା। ସେ କହିଥିଲେ, ଯଦି ପିତାଙ୍କ ସମ୍ମାନ ରକ୍ଷା କରିବା ପାଇଁ ଯଦି ମୋତେ ସିଂହାସନ ଛାଡ଼ି ବନବାସ ଯିବାକୁ ପଡ଼େ, ତେବେ ତାହା ହିଁ ମୋର ପରମ ସୌଭାଗ୍ୟ। ବନବାସର ଜୀବନ ସହଜ ନଥିଲା। ରାଜକୀୟ ସୁଖ ସୁବିଧା ଛାଡ଼ି ପଥର ଉପରେ ଶୋଇବା, ଜଙ୍ଗଲର ହିଂସ୍ରଜନ୍ତୁଙ୍କ ସହ ଲଢ଼ିବା ଏବଂ କଠୋର ପରିଶ୍ରମ କରିବା। କିନ୍ତୁ ରାମ ଏହାକୁ ଏକ ଅଭିଶାପ ନୁହେଁ, ବରଂ ଏକ ସୁଯୋଗ ଭାବରେ ଗ୍ରହଣ କରିଥିଲେ। ପଞ୍ଚବଟୀର ସେହି ନିଃଶବ୍ଦ ଦ୍ୱିପ୍ରହର। ସୀତା ଏକ ସୁନା ହରିଣ ଦେଖିଲେ। ରାମ ତା ପଛରେ ଗଲେ, ଲକ୍ଷ୍ମଣ ମଧ୍ୟ ଗଲେ। କିନ୍ତୁ ସେହି ସମୟରେ ଜଣେ ସାଧୁର ବେଶରେ କିଏ ଆସିଲା। କ'ଣ ପାଇଁ? ଲକ୍ଷ୍ମଣ ରେଖା ପାର ହେବା ମାତ୍ରେ ଆକାଶର ରଙ୍ଗ ବଦଳି ଯାଇଥିଲା। ଯେତେବେଳେ ଶ୍ରୀରାମ ଫେରିଲେ, କୁଟୀରର ଶୂନ୍ୟ ଥିଲା। ସେ ଜାଣିଲେ ଯେ ସଂଘର୍ଷ ଏବେ ହିଁ ଆରମ୍ଭ ହୋଇଛି। ଏହା କେବଳ ସୀତାଙ୍କୁ ଉଦ୍ଧାର କରିବା ଲଢ଼େଇ ନଥିଲା, ଏହା ଥିଲା ଅହଙ୍କାର ବିରୁଦ୍ଧରେ ସଂଯମର ଲଢ଼େଇ। ଶ୍ରୀରାମଙ୍କ ପାଖରେ କୌଣସି ସୈନ୍ୟବାହିନୀ ନଥିଲା। ସେ ଏକୁଟିଆ ଥିଲେ, କିନ୍ତୁ ସେ ସୃଷ୍ଟି କଲେ ବାନର ସେନା। ସେ ଶବରୀଙ୍କ ଅଇଁଠା କୋଳିତ ହେଲେ। ସେ ଦେଖାଇଲେ ଯେ ଜଣେ ପ୍ରକୃତ ନେତା ହିଁ ଧର୍ମ ବା ବର୍ଣ୍ଣ ଦେଖେ ନାହିଁ, ସେ କେବଳ ପ୍ରେମ ଓ ଭକ୍ତି ଦେଖିଥାଏ। ଯୁଦ୍ଧ ପୂର୍ବରୁ ମଧ୍ୟ ସେ ରାବଣ ପାଖକୁ ଶାନ୍ତିଦୂତ ପଠାଇଲେ। ସଫଳତା ପାଇଁ କ୍ଷମାଶୀଳ ହେବା ଜରୁରୀ। ଯେତେବେଳେ ସମସ୍ତେ ଭାବୁଥିଲେ ରାବଣ ଅଜୟ, ସେତେବେଳେ ରାମ ତାଙ୍କର ଦୁର୍ବଳତା ଖୋଜିଲେ। ସଫଳତା ପାଇଁ କେବଳ ବଳ ନୁହେଁ, ବୁଦ୍ଧି ଓ ଧୈର୍ଯ୍ୟର ଆବଶ୍ୟକତା ଥାଏ। ରାମଙ୍କ ସ୍ୱର ଯେତେବେଳେ ରାବଣର ନାଭି କମଳକୁ ଭେଦ କଲା, ସେତେବେଳେ ଏକ ଅଧ୍ୟାୟ ଶେଷ ହେଲା ଏବଂ ରାମରାଜ୍ୟର ଆରମ୍ଭ ହୋଇଥିଲା। ତେବେ ଆପଣ କୁହନ୍ତୁ, ଶ୍ରୀରାମ ଆମକୁ କ'ଣ ଶିଖାଇ ଦେଇଗଲେ? ଧୈର୍ଯ୍ୟ। 14 ବର୍ଷର ବନବାସ ଆପଣଙ୍କୁ ନଷ୍ଟ କରିପାରେ କିମ୍ବା ଆପଣଙ୍କୁ ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ କରିପାରେ। ନମ୍ରତା। ନମ୍ରତା ସଫଳତାର ଶୀର୍ଷରେ ପହଞ୍ଚିବା ପରେ ମଧ୍ୟ ପାଦ ଯେପରି ମାଟିରେ ଥାଏ। କର୍ତ୍ତବ୍ୟ। କର୍ତ୍ତବ୍ୟ ବ୍ୟକ୍ତିଗତ ସୁଖ ଅପେକ୍ଷା କର୍ତ୍ତବ୍ୟ ବଡ଼ ଥାଏ। ସଂଘର୍ଷ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ଯିଏ ସେହି ସଂଘର୍ଷକୁ ହସି ହସି ସାମ୍ନା କରେ, ସେ ହିଁ ଇତିହାସ ରଚେ। ଶ୍ରୀରାମ କେବଳ ଏକ ନାମ ନୁହନ୍ତି, ସେ ହେଉଛନ୍ତି ପ୍ରତିଟି ମଣିଷର ଭିତରେ ଥିବା ସେହି ସାହସ, ଯାହା ଅନ୍ଧକାରକୁ ଚିରି ଆଲୋକ ଆଣିପାରେ। ଆପଣଙ୍କ ଭିତରେ ବି ସେହି ସାହସ ଅଛି, ଯାହା ଆପଣଙ୍କୁ ଅନ୍ଧକାରରୁ ନିଶ୍ଚିନ୍ତ ଆଲୋକକୁ ଆଣିପାରେ। ଯଦି ଆପଣଙ୍କର ଶ୍ରୀରାମଙ୍କ ପ୍ରତି କିଛି ବି ଭଲ ପାଇବା ଓ ଭକ୍ତି ଅଛି, ତେବେ ନିଶ୍ଚିନ୍ତ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଏମିତି ମୋଟିଭେସନାଲ ଷ୍ଟୋରି ଆଉ ଆପଣଙ୍କ ଚିନ୍ତାଧାରାକୁ ବଦଳାଇବା ପାଇଁ, ଏମିତି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଦେଖା ହେବା ଆଉ ଏକ ଇଣ୍ଟରେଷ୍ଟିଂ ମୋଟିଭେସନାଲ ଭିଡ଼ିଓ ସହ। ସେଥିପାଇଁ ଜୟ ଶ୍ରୀରାମ।